ସାରଙ୍ଗଧର ଦାସ ସେ ଥିଲେ ଓଡ଼ିଶାର ଜଣେ ସମାଜବାଦୀ ନେତା। ଅନୁନ୍ନତ ଗଡ଼ଜାତ ଅଞ୍ଚଳର ଉନ୍ନତି ନିମନ୍ତେ ସେ ସ୍ୱପ୍ନ ଦେଖିଥିଲେ। ଗଡ଼ଜାତ ଅଞ୍ଚଳରେ ତାଙ୍କର ନିସ୍ୱାର୍ଥପର ସେବା ଯୋଗୁଁ ସେ ଗଡ଼ଜାତ ଗାନ୍ଧୀ ରୂପରେ ପରିଚିତ ଥିଲେ। ସେ ଓଡ଼ିଶାର ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ସାରଙ୍ଗଧର ଦାସ ଓଡ଼ିଶାର ଜଣେ ସମାଜବାଦୀ ନେତା ଥିଲେ। ଅନୁନ୍ନତ ଗଡ଼ଜାତ ଅଞ୍ଚଳର ଉନ୍ନତି ନିମନ୍ତେ ସେ ସ୍ୱପ୍ନ ଦେଖିଥିଲେ। ଗଡ଼ଜାତ ଅଞ୍ଚଳରେ ତାଙ୍କର ନିଃସ୍ୱାର୍ଥପର ସେବା ଯୋଗୁଁ ସେ ଗଡ଼ଜାତ ଗାନ୍ଧୀ ରୂପରେ ପରିଚିତ ଥିଲେ। ସେ ଓଡ଼ିଶାର ସମାଜବାଦୀ ଆନ୍ଦୋଳନର କର୍ଣ୍ଣଧାର ଥିଲେ। ହୁଏତ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଯିଏକି ଜଣେ ଛାତ୍ର ଭାବରେ ଆମେରିକା ମାଟିରେ ପାଦ ଦେଇଥିଲେ। ସବୁ ପିଲାଙ୍କ ଭିତରେ ସାର୍ ବୋଲି ନାମ ରଖାଯାଇଥିଲା ସାରଙ୍ଗଧର। ଜନ୍ମଜାତକ ଦେଖି ଜ୍ୟୋତିଷ ଭବିଷ୍ୟତବାଣୀ କରିଥିଲେ, ପିଲାଟି ବଡ଼ ହେଲେ ଖୁବ୍ ନାଁ କରିବ, ପରିବାରର ଟେକ ରଖିବ। ରେଭେନ୍ସା ମହାବିଦ୍ୟାଳୟରେ ପଢ଼ୁଥିବା ବେଳେ ସେ ବ୍ରିଟିଶ ସରକାର ଅଧୀନରେ ଚାକିରି କରିବେ ନାହିଁ ବୋଲି ଦୃଢ଼ ନିଷ୍ପତ୍ତି ନେଇଥିଲେ। ଇଚ୍ଛା ଥିଲା ସ୍ୱଦେଶରେ ଶିଳ୍ପ, କୃଷି ଆଦିର ବିକାଶ ପାଇଁ ବିଦେଶରେ ପଢ଼ିବେ, ତାଲିମ ନେବେ। ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ଥିଲା, ତଥାପି ସେ ବିଭିନ୍ନ ଆଡ଼ୁ ସହାୟତା ପାଇ ଜାପାନ ଯାଇଥିଲେ। ଜାପାନରେ ସେ କାଳରେ ଇଂରେଜୀରେ ପଢ଼ିବା ବ୍ୟବସ୍ଥା ନଥିଲା। ଜାପାନୀ ଭାଷା ଶିକ୍ଷା କରି ବୈଷୟିକ ବିଦ୍ୟା ପଢ଼ିବା ଅବାସ୍ତବ ଥିଲା, ତେଣୁ ସେଠାରୁ ଯାଇଥିଲେ ଆମେରିକା। ବାସନ ମାଜିବା, ଅଇଁଠା ଉଠାଇବା ଭଳି କାମ କରି କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟରେ ବିଜ୍ଞାନରେ ସ୍ନାତକ ପଢ଼ିଥିଲେ। ତେବେ ଜନ୍ମଭୂମିର ଡାକ ତାଙ୍କୁ ଫେରାଇ ଆଣିଥିଲା ସ୍ୱଦେଶ। ସାହେବ ବେଶରେ ଶାଢ଼ୀ ପିନ୍ଧା ସାହେବାଣୀକୁ ନେଇ ଫେରିଥିଲେ ଢେଙ୍କାନାଳ। ଭାବିଥିଲେ ଚିନି କାରଖାନା ବସାଇବେ, ବିଧାତାଙ୍କ ବ୍ୟବସ୍ଥା ଥିଲା ଭିନ୍ନ। ଢେଙ୍କାନାଳ ରାଜାଙ୍କ ଅତ୍ୟାଚାର ତାଙ୍କୁ ଗଡ଼ଜାତ ପ୍ରଜାଙ୍କ ପାଇଁ ଲଢ଼ିବାକୁ ଆହ୍ୱାନ ଦେଲା। ସାରଙ୍ଗଧର ସାହେବି ପୋଷାକ ଛାଡ଼ି ପିନ୍ଧିଲେ ଖଦଡ଼, ଆଉ ଲୋକ ମୁଖରେ ପାଲଟିଥିଲେ ଗଡ଼ଜାତ ଗାନ୍ଧୀ। ସାରଙ୍ଗଧର ଦାସ ଜଣେ ସ୍ୱାଧୀନତା ସଂଗ୍ରାମୀ, ସୋସିଆଲିଷ୍ଟ ନେତା। ସେ MP ଥିଲେ, MLA ବି ଥିଲେ, ଆଉ ଆମର ଏଇ ହରିକୃଷ୍ଣପୁରର ଗାଁ ନାଁଟା ହେଉଛି ସାରଙ୍ଗଧର ଦାସଙ୍କ ବାପା ନାଁ ହେଉଛି ହରିକୃଷ୍ଣ ଦାସ, ତେଣୁ ତାଙ୍କ ନାଁରେ ଏ ଗ୍ରାମର ନାମିତ ହେଉଛି ହରିକୃଷ୍ଣପୁର। ଆଉ ସେ ଆମେରିକା କାଲିଫର୍ଣ୍ଣିଆ ପାଠ ପଢ଼ିବାକୁ ଯାଇଥିଲେ, ବିଦେଶ ବିଦେଶିନୀ ବି ବାହା ହୋଇଥିଲେ କାଲିଫର୍ଣ୍ଣିଆ, ବିଦେଶିନୀ ବି ବାହା ହୋଇଥିଲେ ଗୋରା ଲୋକ। ଆଉ ବହୁତ ଉନ୍ନତ କାମ, ଯେଉଁଠି ଆମର 140 ଏକର ଟ୍ରଷ୍ଟ କରିଛନ୍ତି, ଯାହାର ବର୍ତ୍ତମାନ କଲେକ୍ଟର ହେଉଛନ୍ତି ପ୍ରେସିଡ଼େଣ୍ଟ। ଆଉ ତାଙ୍କରି ଜାଗା ଦ୍ୱାରା ଲୋକମାନେ ବହୁତ ଉପକୃତ ହେଉଛନ୍ତି, ଚାଷବାସ ବି କରୁଛନ୍ତି। ପ୍ରଥମେ ଯେତେବେଳେ ଆସିଲେ ଗଡ଼ଜାତ ଆନ୍ଦୋଳନ ହେଲା, ସେ ଗଡ଼ଜାତ ଗାନ୍ଧୀ ବୋଲି ତାଙ୍କ ନାଁରେ ନାମିତ କରାଯାଇଛି, ଗଡ଼ଜାତ ଗାନ୍ଧୀ। ସାରଙ୍ଗଧର ଦାସ ହେଉଛନ୍ତି ଗଡ଼ଜାତ ଗାନ୍ଧୀ। ପ୍ରଜା ମେଡ଼ି କରିକି ତାଙ୍କ ରଜାଙ୍କ ବିରୁଦ୍ଧରେ ଇଏ କରିକା ଲାଷ୍ଟରେ ଗଡ଼ଜାତକୁ ପୁରା ଓଡ଼ିଶାର ଉଚ୍ଛେଦ କରାଗଲା। ସାରଙ୍ଗଧର ଦାସ ଆମର ସମ୍ବିଧାନରେ ଯେଉଁ ଆଇନ ପ୍ରଣୟନ ହୋଇଛି ସେଥିରେ ସେ ରହିକିନା ଆଇନ ଲେଖିଥିଲେ। ତାଙ୍କର ଯେଉଁ ସମ୍ପତ୍ତି ଥିଲା 170 ଏକର, ସେଇଟାକୁ ସେ ଗୋଟେ ଟ୍ରଷ୍ଟ କରିଥିଲେ। ଟ୍ରଷ୍ଟରେ ନାରୀ ମଙ୍ଗଳ, ଶିଶୁ ମଙ୍ଗଳ ଉପରେ ଏଇ ଯେଉଁ ସମ୍ପତ୍ତିର ଯେଉଁ ଆସିବ, ଯେଉଁ ପଇସା ଟିକସଟା କଲେକ୍ସନ୍ ହେବ, ସେଇଟା ଆମର ଗାଁରେ ଯେଉଁ ନାରୀ ମଙ୍ଗଳ, ଶିଶୁ ମଙ୍ଗଳ, ତାଙ୍କ ବିକାଶରେ ଏଇ ପଇସା ଖର୍ଚ୍ଚ କରାଯିବା ପାଇଁ ଏଇ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହୋଇଥିଲା। ତାଙ୍କ ଭଳିଆ ଲୋକ ତ ଆମେ କେହି ଆଉ ମାନେ ସେମିତି ହୋଇପାରିବୁନି, କିନ୍ତୁ ଚାହୁଁଛୁ ତାଙ୍କ ଦିଗଦର୍ଶନକୁ ଏଠି ବଞ୍ଚେଇକି ତାଙ୍କ ନାଁକୁ ଆହୁରି ଉଜ୍ଜଳିତ କରିକି ଆମ ଗାଁକୁ ଟିକେ ଆହୁରି ଇଏ କରିବୁ, ଉନ୍ନତ କରିବୁ। ସାରଙ୍ଗଧର ଢେଙ୍କାନାଳ ସହର ନିକଟବର୍ତ୍ତୀ ହରେକୃଷ୍ଣପୁର ଗ୍ରାମରେ 1887 ଅକ୍ଟୋବର ମାସ 17 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ହରେକୃଷ୍ଣ ଦାସ ଓ ମାତାଙ୍କ ନାମ ଥିଲା ମାଣିକ ଦେବୀ। ପିତାମାତାଙ୍କର ସେ ଥିଲେ ପଞ୍ଚମ ତଥା କନିଷ୍ଠ ସନ୍ତାନ। 11 ବର୍ଷ ବୟସରେ ସେ ପିତାଙ୍କୁ ହରାଇଥିଲେ। କେହି ମୁରବୀ ଦେଖାଶୁଣା କରିବାକୁ ନଥିବାରୁ ସେ କୁସଙ୍ଗରେ ପଡ଼ିଥିଲେ, ମାତ୍ର ପରେ ଅନୁତାପ କରି ମାଆଙ୍କ ଉପଦେଶ ଅନୁସାରେ ଚଳିଲେ ଓ 1905 କଲିକତା ବିଶ୍ୱବିଦ୍ୟାଳୟରୁ ଦ୍ୱିତୀୟ ଶ୍ରେଣୀରେ ମାଟ୍ରିକୁଲେସନ୍ ପାସ୍ କଲେ। ତାପରେ ସେ ରେଭେନ୍ସା କଲେଜରେ ନାମ ଲେଖାଇଲେ ଏବଂ ସେଠାରେ ତାଙ୍କ ସହ ରହୁଥିଲେ ନୀଳକଣ୍ଠ ଦାସ। ତାଙ୍କରି ଜରିଆରେ ସାରଙ୍ଗଧର ପଣ୍ଡିତ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ପ୍ରଭୃତିଙ୍କ ସହ ଘନିଷ୍ଠ ହୋଇଥିଲେ ଓ ସ୍ୱଦେଶ ଆନ୍ଦୋଳନ ପ୍ରତି ଆକର୍ଷିତ ହୋଇଥିଲେ। ସାରଙ୍ଗଧର ଦାସଙ୍କର ଅବଦାନ କେବଳ ଓଡ଼ିଶା କାହିଁକି ଭାରତୀୟ ସ୍ୱାଧୀନତା ସଂଗ୍ରାମ ମଧ୍ୟ ଅତୁଳନୀୟ। ସିଏ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଅଧ୍ୟକ୍ଷତାରେ ଗଠିତ ଅଖିଳ ଭାରତ ଗଡ଼ଜାତ ପ୍ରଜା ସମ୍ମିଳନୀରେ ମଧ୍ୟ ସାଧାରଣ ସମ୍ପାଦକ ଥିଲେ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ଗଡ଼ଜାତ ଅଞ୍ଚଳରୁ ସେ ପରିଭ୍ରମଣ କରିଥିଲେ ଏବଂ ସେଗୁଡ଼ିକ ପ୍ରଜାମାନଙ୍କର ଅବସ୍ଥା ନିରୀକ୍ଷଣ କରିଥିଲେ ଏବଂ ସେଥିରେ ସେ ବ୍ୟତୀତ ହୋଇକରି ଏ ଯେଉଁ ପ୍ରଜା ସମ୍ମିଳନୀ, ଗଡ଼ଜାତ ପ୍ରଜା ସମ୍ମିଳନୀ ଗଠନ କରିଥିଲେ। ସେଠି ରାଜାମାନେ ଯେଭଳି ଭାବରେ ତାଙ୍କର ମନ ଇଚ୍ଛା ଶାସନ କରୁଥିଲେ ସେଥିରେ ସେ କ୍ଷୁବ୍ଧ ହୋଇଥିଲେ, ପ୍ରଜାମାନେ ସେ ଦ୍ୱାରା ପୀଡ଼ିତ ହେଉଥିଲେ, ତେଣୁ ପ୍ରଜାମାନଙ୍କୁ ନ୍ୟାୟ ଦେବା ପାଇଁ ଏକ ଅଖିଳ ଭାରତ ଗଡ଼ଜାତ ପ୍ରଜା ସମ୍ମିଳନୀ ଗଠନ କରାଯାଇଥିଲା।
1956 मसीहा ऐतिहासिक सीमा आंदोलन बेले ओडिशा सहित सड़ई खड़ा खरसुआ विरोध में केन्द्र सरकार द्वारा निजुक्ति सीमा निर्धारण कमिशन सुपारिश प्रकाशित होला। परे समग्र ओडिशा रे प्रतिवादर स्वर झंकृत होता। सारंगधर दास लोकसभा ओडिशा सहित सड़ई खड़ा खरसुआ मिश्रण सपक्ष में एक तथ्य संबलित आवेगमय भाषण दे केन्द्र सरकार ए दिगरे दृढ़ पदक्षेप ने दावी करते किंतु सरकार ओडिशार न्याय्य दाबी ग्रहण न करिबारु तार प्रतिवाद रे से प्रथम सत्याग्रही भाव में सीमा आंदोलन नेतृत्व नहीं कारबरण करथिले।